हेलो फ्रेंड्स, जय जगन्नाथ। देखो सकाळु सकाळु ମୁଁ ଆଣିଥିଲି ଦହିବରା ଆଉ ଦହିବରା ଯେହେତୁ ପାର୍ସଲ ଆସିଥିଲା ତା ଅବସ୍ଥା କିଛି ଏମିତି ଥିଲା, ମାନେ ଖୋଳ ସହିତ ଆସିଥିଲା ତ ଏମିତି ହେଇଯାଇଥିଲା। ଆଉ ଡେରି ନକରି ମୁଁ ଖାଇଦେଲି ଆଉ ବହୁତ ଟେଷ୍ଟି ଥିଲା, ମଗର ସତରେ ବହୁତ ହି ଟେଷ୍ଟି ଲାଗୁଥିଲା ଦହିବରାଟା। ଆଉ ମୁଁ ଏନ୍ଜୟ କରି କରି ଦହିବରା ଖାଇଦେଲି। ତାପରେ କଲେଜ ଯିବାର ଥିଲା, ଡିସାଇଡ଼୍ କରିପାରୁନଥିଲି ଯିବି ନା ନାହିଁ। ଏଠି ଆସିଗଲା ମା ଆସିଯାଇଛି ପାନ ମାଗିବାକୁ। ମୁଁ ପଚାରିଲା ବେଳକୁ ମୋତେ କହୁଛି ପାନ ଭାଙ୍ଗୁଛି, ତାକୁ ଦେଖାଉଛି କ'ଣ। ଆଉ ତାପରେ ଆମର ଏଠି କ୍ଷୀର ଗରମ ହେଇକି ଥୁଆ ହେଇଯାଇଛି। ଆଉ ସେପଟେ ଠାକୁର ଦେଖନ୍ତୁ ପୂଜା ହେଇନାହାନ୍ତି ଏପର୍ଯ୍ୟନ୍ତ ବି। ଜେଜ ଗାଧୋଇ ଏଠି ଜେଜ ଫୁଲ ତୋଳିକି ଥୋଇ ଦେଇଛନ୍ତି। ଆଉ ଦେଖନ୍ତୁ ଆମ ଘର ବାହାର କାମ ଚାଲିଛି ମାନେ ଇଟା ଫିଟା ସବୁ ଗଳି ଯାଇଥିଲା, ମାଙ୍କଡ଼ ମାନେ କୁଦିକି ଗଳେଇ ଦେଇଥିଲେ। ସେଥିପାଇଁ ସବୁ ସଜଡ଼ା ହେବ ଆଉଥରେ ସେ କାନ୍ଥ ଭଙ୍ଗା ନୂଆ କାନ୍ଥ ଉଠିବ ତ ମୁଁ ସେଠି ବୁଲୁଥିଲି। ଆଉ ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ।